ଦେଶର 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ଗୋଟେ ସ୍ଲୋଗାନ ଦେଇଥିଲେ ଯେ ଆଜାଦି କି ଅମୃତ ମହୋତ୍ସବ। ଇଏ ଆଜାଦି କି ଅମୃତ ମହୋତ୍ସବର ଇଏ ଶେଷ ପର୍ଯ୍ୟାୟର ଇଏ ଅଭିପ୍ରାୟ ଯେ ଅମୃତ କାଳ ଭିତରେ ଆମେ ଯେତେବେଳେ ସ୍ଥାପନା ଯାଉଛୁ ଗତି କରୁଛୁ ସେ ସମୟରେ ଭାରତ ବର୍ଷରେ ବୀର ଶହୀଦ ମାନଙ୍କୁ ଉଦ୍ଦେଶ୍ୟରେ ସାରା ଭାରତ ବର୍ଷରୁ ମାଟି ସଂଗ୍ରହ କରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚାଇବା ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟ। ଇଏ ମାଟିରେ ଅମୃତ ବାଟିକା ବୋଲି ଅମୃତ ମହୋତ୍ସବ ପାଳନ ଅବସରରେ ଅମୃତ ବାଟିକା ଗଠନ କରାଯିବ, ଯେଉଁ ସ୍ଥାପନା କରାଯିବ ଅମୃତ ବାଟିକା, ଇଏ ସାରା ଭାରତ ବର୍ଷରେ ରହୁଥିବା ସମସ୍ତ ସଂଗ୍ରାମୀ ଯେଉଁମାନେ ଶହୀଦରେ ଯାଇଛନ୍ତି, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ଅଛନ୍ତି, ଇଏ ସମସ୍ତଙ୍କ ଘର ପର୍ଯ୍ୟନ୍ତ ଯାଇ ଆମେ ସମସ୍ତଙ୍କଠୁ ମାଟି ସଂଗ୍ରହ କରୁଛୁ ଏବଂ ମାଟି ସଂଗ୍ରହ କରି ତାକୁ ଆମେ ଦିଲ୍ଲୀ ପହଞ୍ଚାଇବା ପାଇଁ ଏ ଚେଷ୍ଟା, ଏବଂ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଲୋକ ଅଛନ୍ତି, କିଏ ଯବାନରେ କାମ କରିକି ଶହୀଦ ହେଇଛି, କିଏ ପୋଲିସ ଆତତାୟୀରେ ଶହୀଦ ହେଇଯାଇଛି, କିଏ ଆପଣଙ୍କର ଦେଶକୁ ସ୍ୱାଧୀନତା ଦେବା ପାଇଁ ଶହୀଦ ହେଇଛି, ଏ ସମସ୍ତଙ୍କୁ ସମର୍ପିତ ଇଏ ମାଟି। ଇଏ ମାଟି ଆଗାମୀ ଦିନରେ ଭାରତବର୍ଷକୁ 100 ବର୍ଷ ଆହୁରି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ ଦାସତ୍ୱ ପ୍ରଥାରୁ ବାହାରିବା ଦରକାର, ଦାସତ୍ୱ ମାନସିକତା ଇଏ ମାନସିକତାକୁ ପରିବର୍ତ୍ତନ କରିବା, ଏକ ସ୍ୱାବଲମ୍ବୀ ଭାରତ ଗଠନ କରିବା ପାଇଁକା ଇଏ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଚାଲିଅଛି। ଆଜି ଆମେ 25 ନମ୍ବର ୱାର୍ଡରେ ସମ୍ପୂର୍ଣ୍ଣ ୱାର୍ଡଟାକୁ କଭର କରିବୁ। 25 ନମ୍ବର ୱାର୍ଡରେ ଯେତିକି ସାହି ଅଛି ଆମେ ତାକୁ କଭର କଲା ପରେ ଆମେ ବକ୍ସି ବଜାର ମେନ୍ ମାର୍କେଟଟିକୁ କଭର କରିବୁ, ଏବଂ ଆମ ଶେଷ ଅନ୍ତିମ ହେଉଛି ଆମର ମା ଏଇଠୁ ଆମେ ଆରମ୍ଭ କଲୁ ବାସ୍ତୁରୀ ମଠରୁ ଏବଂ ଶେଷ କରିବୁ ନେଇ ପ୍ରଭୁ ଅମରେଶ୍ୱରଙ୍କ ପାଖରେ। ୟାଙ୍କର ବି ମହାତ୍ମ୍ୟ ଅଛି, ସେଠି ବି ମହାତ୍ମ୍ୟ ଅଛି, ଇଏ କାମ ବି ମହାତ୍ମ୍ୟ କାମ, ଇଏ ମାଟି ବି ମହାତ୍ମାମାନଙ୍କ ଉଦ୍ଦେଶ୍ୟରେ ଯାଉଛି।